ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଖାଦ୍ୟ ପଦାର୍ଥର ପରିଷ୍କରଣ ପ୍ରସଙ୍ଗଟିକୁ ଆଲୋଚନା କରିବା। ଏହି ପ୍ରସଙ୍ଗଟି ପଢ଼ିବା ପରେ ତୁମେମାନେ ପାଛୁଡ଼ିବା ଓ ଓଳାଇବା ପ୍ରଣାଳୀ ଦ୍ୱାରା ଖାଦ୍ୟ ପଦାର୍ଥକୁ ପୃଥକ କରିବା ପ୍ରକ୍ରିୟାକୁ ବୁଝାଇବ। ଅବକ୍ଷେପଣ ଓ ଆଶ୍ରବଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଏଠି ପିଲାମାନେ ତୁମେ କଣ ଦେଖୁଛ? ଏଠି ଜଣେ ଲୋକ ପୋଖରୀରେ ମାଛ ଧରୁଛି। ଆମର ବେଳେବେଳେ କଣ ହୁଏ ନା, ବେଳେବେଳେ ପ୍ରକୃତିର ନିୟମ ଅନୁସାରେ କିଛି ପଦାର୍ଥ ଅନ୍ୟ ପଦାର୍ଥ ସହ ମିଶି ରହିଥାଏ, କିନ୍ତୁ ଆମକୁ ଆମର ଆବଶ୍ୟକତା ଅନୁସାରେ ଆମେ ପଦାର୍ଥ ଗୁଡ଼ିକ ପୃଥକ କରୁ। ଏଠି ଯେମିତି ଆମର ମାଛର ଆବଶ୍ୟକତା ଅଛି, ଏଣୁ ଆମେ ପୋଖରୀ ଜଳରୁ ମାଛକୁ ଆମେ ଜାଲ ଦ୍ୱାରା ବାହାର କରୁ ବା ମାଛକୁ ଆମେ ପୋଖରୀରୁ ପୃଥକ କରିକି ରଖିବୁ। ସେଇଭଳି ଏଇଠି ଦେଖ, ଏଠି ସେମିତି ଚାରେ ଚା ପତି ମିଶିକିରି ରହୁଛି। ଯେହେତୁ ଆମର ଆବଶ୍ୟକତା ହଉଛି ଚା, ଏଣୁ ଆମେ ଚା ପତିକୁ ଚା ଛଣା ଦ୍ୱାରା ଛାଣି ତାକୁ ଆମେ ପୃଥକ କରିଦେବୁ। ସେଇଭଳି ବିଭିନ୍ନ ଖାଦ୍ୟ ପଦାର୍ଥ ବେଳେ ବେଳେ ମିଶି ଯାଇଥାଏ ଏବଂ କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଏହାକୁ ଆମେ ବିଭିନ୍ନ ପ୍ରଣାଳୀରେ ପୃଥକ କରିଥାଉ ଏବଂ ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା। ପିଲାମାନେ ଏଇଠି ଦେଖିଲ କଣ କରାହଉଛି? ଗହମରୁ ଗୋଡ଼ି ଅଲଗା କରାଯାଉଛି। ଆଚ୍ଛା, ଏଇଠି ଦେଖିଲ କଣ ହଉଛି? ଚାଉଳରୁ ମଲା ଚାଉଳ ବା କଳା ଚାଉଳ ଗୁଡ଼ିକ ଅଲଗା କରାଯାଉଛି। ଆଚ୍ଛା, ଏ ଗହମରୁ ଯୋଉ ଗୋଡ଼ି ଅଲଗା କରୁଛ କିମ୍ବା ଚାଉଳରୁ ଯୋଉ କଳା ଚାଉଳ ଗୁଡ଼ିକ ଅଲଗା କରାଯାଉଛି, ତାହା କେମିତି କରାଯାଉଛି? ହାତରେ ବାଛି କରାଯାଉଛି। ସେହିପରି ଯଦି ଆମେ ଚାଉଳକୁ ଚାଲୁଣିରେ ଚଲେଇବା କଣ ହବ ନା, ଚାଉଳରେ ଥିବା ଯୋଉ ଖୁଦ ଓ ସରୁ ବାଲି ଗୁଡ଼ିକ ଅଲଗା ହେଇଯିବ। ସେଇଭଳି ଅଟାକୁ ମଧ୍ୟ ଚାଲୁଣିରେ ଚଲେଇଲେ ତାର ଚକର ଅଲଗା ହେଇଯାଏ। ତେଣୁ ଆମେ କିଛି ଖାଦ୍ୟ ପଦାର୍ଥକୁ ମିଶି ଯାଇଥିଲେ ଆମେ କଣ କରୁ? ଯେଉଁଗୁଡ଼ିକ ଆମର ଦରକାରୀ ଜିନିଷ ତାକୁ ଆମେ ଚଲେଇକି ଚାଲୁଣିରେ ଅଲଗା କରିଥାଉ। ତେଣୁ ତୁମେ ଯୋଉ କିଛି ଖାଦ୍ୟ ପଦାର୍ଥକୁ ହାତରେ ବାଛିବା ଦ୍ୱାରା ଅଲଗା କର କିମ୍ବା ଚଲେଇକି ଅଲଗା କର, ଏଗୁଡ଼ିକ ବିଷୟରେ ପୂର୍ବରୁ ଜାଣିଛ। ଆଜି ଆମେ ଆଉ କେଉଁ କେଉଁ ପ୍ରଣାଳୀରେ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ସେଗୁଡ଼ିକୁ ପୃଥକ କରିବା, ସେଗୁଡ଼ିକ ବିଷୟରେ ଆମେ ଅଧିକ ଆଲୋଚନା କରିବା। ତୁମେ ଦେଖିଥିବ ବେଳେବେଳେ ଧାନ କିମ୍ବା ଚାଉଳରେ କିଛି କାଠି କୁଟା ସବୁ ମିଶିକି ରହିଥାଏ ଏବଂ ତାହା ବ୍ୟବହାର ଉପଯୋଗୀ ହୋଇନଥାଏ। ତାକୁ ଆମେ କେମିତି ବ୍ୟବହାର କରିପାରିବା ନା, ସେଥିରୁ ଆମକୁ କୁଟା କାଠିକୁ ଅଲଗା କରିବା ପାଇଁ ପଡ଼ିବ ଏବଂ ଚାଉଳକୁ ଆମକୁ ଅଲଗା କରିବା ପାଇଁ ପଡ଼ିବ। ତ ଆଜି ଆମେ ଆଲୋଚନା କରିବା ଯେ କେମିତି ଆମେ ଏଇ କୁଟା କାଠିକୁ ଆମେ ଯେତେବେଳେ ମିଶି ଯାଇଥାଏ ତାକୁ ଆମେ ଅଲଗା କରିବା। ମାନେ ଏଇଠି କଣ ଦେଖୁଛ? ଜଣେ ସ୍ତ୍ରୀ ଲୋକ ଚାଉଳକୁ ବାଛୁଛନ୍ତି। ଆଚ୍ଛା, ତୁମେ ତୁମ ଘରେ କେବେ କୁଲା ସାହାଯ୍ୟରେ କିଛି ଖାଦ୍ୟ ପଦାର୍ଥକୁ ପାଛୁଡ଼ିବାର ଦେଖିଛ? ହଁ, ତୁମ ମା ଚାଉଳ ପାଛୁଡ଼ିବାର ତୁମେ ଦେଖିଛ। ଆଚ୍ଛା, ଚାଉଳକୁ ପାଛୁଡ଼ିଲେ ହେବ କଣ ନା, ଚାଉଳରେ ବେଳେବେଳେ ବଡ଼ ବଡ଼ କୁଣ୍ଡା ଆଉ କିଛି କୁଟା ରହିଯାଇଥାଏ। ତ ଆମେ ସେତେବେଳେ ସେହି କୁଣ୍ଡା କିମ୍ବା କାଠି କୁଟା ଗୁଡ଼ିକୁ ଅଲଗା କରିବା ପାଇଁ ଆମେ ପାଛୁଡ଼ିଥାଉ। ତ ପାଛୁଡ଼ିଲେ ହୁଏ କଣ ନା, ପାଛୁଡ଼ିଲେ ଯେଉଁ ପଦାର୍ଥଟି ଭାରି ସେଇଟା ତଳେ ବସିଯାଏ ଏବଂ ହାଲୁକା ପଦାର୍ଥଟି ଉଡ଼ିଯାଏ। ତ ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥଟି ଅଲଗା ହୋଇଥାଏ। ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ଏହାକୁ ଆମେ ପାଛୁଡ଼ିବା ପ୍ରଣାଳୀ କହିଥାଉ। ଏହା ଦ୍ୱାରା ଆମେ ଚାଉଳରୁ କାଠି କୁଟା କିମ୍ବା ଅନ୍ୟାନ୍ୟ କୌଣସି ହାଲୁକା ପଦାର୍ଥକୁ ଆମେ ଅଲଗା କରିଥାଉ। ଆଚ୍ଛା ପିଲାମାନେ, ତୁମେ ଏଇଠି କଣ ଦେଖୁଛ ନା, ଚାଉଳକୁ ଆମେ ଏଠାରେ ଉପରୁ ତଳକୁ ଧୀରେ ଧୀରେ ଢାଳୁଛୁ। ଧୀରେ ଧୀରେ ଢାଳିଲେ ଏଠି କଣ ହବ ନା, ଧୀରେ ଧୀରେ ଢାଳିଲେ ଚାଉଳରେ ଥିବା ହାଲୁକା କୁଣ୍ଡା କାଠି ପତ୍ର ଇତ୍ୟାଦି ପବନ ଦ୍ୱାରା ଉଡ଼ିଯିବ ଏବଂ ପବନ ଦ୍ୱାରା ଏହା ଉଡ଼ିଗଲେ କଣ ହବ
ନା ଓଜନିଆ ପଦାର୍ଥ ଯୋଉଟା କି ଚାଉଳ ସେ ତଳେ ବସିଯିବ ଏବଂ ହାଲୁକା ପଦାର୍ଥ କାଠି କୁଣ୍ଡା ପତ୍ର ଇତ୍ୟାଦି ଅଲଗା ହୋଇଯିବ। ତେଣୁ ଆମେ ଏଠାରେ କଣ କଲେ ନା ଚାଉଳକୁ ଯଦି ଆମେ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିବା ତାହେଲେ ପବନ ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଚାଉଳ ଠାରୁ ଅଲଗା ହେଇଯିବ ଏବଂ ଏହାକୁ ଆମେ ଉଡାଇବା ପ୍ରଣାଳୀ କହୁ। ଆଜିକାଲି ଏହି ଉଡାଇବା କାର୍ଯ୍ୟ କୃତ୍ରିମ ଉପାୟରେ ବା ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ କରାଯାଉଛି। ଏବଂ ଆଜି ଯୋଉ ଆମେ ଦୁଇଟି ପ୍ରଣାଳୀ ଆଲୋଚନା କଲେ ଉଡାଇବା ପ୍ରଣାଳୀ ଏବଂ ପାଛୁଡିବା ପ୍ରଣାଳୀ, ତା ଦ୍ୱାରା ଆମେ ଧାନରୁ ଅଗାଡି କାଠି ପତ୍ର ଇତ୍ୟାଦିକୁ ଆମେ ଅଲଗା କରିପାରିବା। ଆଚ୍ଛା କହିଲ ଦେଖି ଏହା ଛଡା ଆମେ କେଉଁ କେଉଁ ଖାଦ୍ୟ ଶସ୍ୟକୁ ପାଛୁଡି ବା ଉଡାଇ ସଫା କରିପାରିବା? ବିରି ମୁଗ ଇତ୍ୟାଦି ଶସ୍ୟକୁ ବି ଆମେ ଏହି ପ୍ରଣାଳୀରେ ଉଡାଇ ପରିଷ୍କାର କରିପାରିବା। ଗୋଟିଏ ପାତ୍ରରେ ଆମେ କିଛି ଚାଉଳ ନେବା, ସେଥିରେ ଜଳ ମିଶେଇବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। କିଛି ସମୟ ସ୍ଥିର ରଖିଲେ କଣ ହେବ? କିଛି ସମୟ ସ୍ଥିର ରଖିଲେ ଜଳରେ ହାଲୁକା କୁଣ୍ଡା କାଠି ଧୂଳି ଇତ୍ୟାଦି ଭାସିବ ଏବଂ ପାତ୍ରରେ ତଳେ ଗୋଡି ବାଲି ଚାଉଳ ଇତ୍ୟାଦି ବସିଯିବ ଏବଂ ତାକୁ ଯଦି ଆମେ ଧୀରେ ଧୀରେ ଆଉ ଏକ ପାତ୍ରକୁ ଢାଳିଦେବା ତାହେଲେ କଣ ହେବ ନା ସେଥିରେ ଥିବା ଧୂଳି କୁଣ୍ଡା କାଠି ଇତ୍ୟାଦି ଚାଲିଯିବ ଏବଂ ଚାଉଳ ପାତ୍ରରେ ବସିଯିବ ଏବଂ ହାଲୁକା ପଦାର୍ଥ ଗୁଡ଼ିକ ଅଲଗା ହେଇଯିବ। ଏହି ପ୍ରକ୍ରିୟାକୁ ଆମେ କହୁ ଆଶ୍ରବଣ। ଆଶ୍ରବଣ ପ୍ରକ୍ରିୟାରେ କଣ ହୁଏ ନା ଏହା ଅଦ୍ରବଣୀୟ ଭାସମାନ କଠିନ କିମ୍ବା ତରଳ ଉପାଦାନକୁ ତରଳ ପଦାର୍ଥରୁ ପୃଥକ କରିବାରେ ସାହାଯ୍ୟ କରେ ଏବଂ ଏହା ପଦାର୍ଥର ଭାସିବା କିମ୍ବା ବୁଡିବାର କ୍ଷମତା ଉପରେ ନିର୍ଭର କରିଥାଏ ଏବଂ ଏହି ପ୍ରକ୍ରିୟାରେ ହାଲୁକା କଠିନ ପଦାର୍ଥକୁ ଆମେ ଅନ୍ୟ ପାତ୍ରରେ ଢାଳି ତାକୁ ପୃଥକ କରିଥାଉ। ଏହାକୁ ଆମେ ଆଶ୍ରବଣ କ୍ରିୟା କରୁ। ଯେତେବେଳେ ବିଭିନ୍ନ ପ୍ରକାର କଠିନ ପଦାର୍ଥ ମିଶି ରହିଥାଏ ସେଗୁଡ଼ିକୁ ଆମେ କିପରି ପୃଥକ କରିବା ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ କୌଣସି ତରଳ ପଦାର୍ଥରେ ଏକ ଅଦ୍ରବଣୀୟ କଠିନ କିମ୍ବା ତରଳ ପଦାର୍ଥ ମିଶି ରହିଥାଏ ସେତେବେଳେ ଆମେ ସେଗୁଡ଼ିକୁ କିପରି ପୃଥକ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ଏଠି ଦେଖ ଗୋଟିଏ ପାତ୍ରରେ କଣ ଅଛି ନା ଏଠି ମାଟି ମିଶ୍ରିତ ଜଳ ଅଛି ଏବଂ ଏହି ପାତ୍ରରୁ ଆମେ ମାଟି ଏବଂ ଜଳକୁ କିପରି ପୃଥକ କରିବା ନା ଏ ପାତ୍ରଟିକୁ ଯଦି ଆମେ କିଛି ସମୟ ସ୍ଥିର କରି ରଖିବା କଣ ହେବ? କିଛି ସମୟ ସ୍ଥିର କଲେ ପାତ୍ରର ତଳ ଭାଗରେ ମାଟି ବସିଯିବ ଏବଂ ଜଳ ଉପର ଭାଗରେ ରହିଯିବ ଏବଂ ଏହି ପ୍ରକ୍ରିୟାକୁ ଆମେ କହୁ ଅବକ୍ଷେପଣ। ଯେତେବେଳେ ପାତ୍ରର ତଳ ଭାଗରେ କଠିନ ଓ ଓଜନିଆ ପଦାର୍ଥ ବସିଯାଏ ତାକୁ ଅବକ୍ଷେପଣ ପ୍ରକ୍ରିୟା କୁହାଯାଏ ଏବଂ ଏହି ପ୍ରଣାଳୀରେ ଆମେ ଚାଉଳ ଡାଲି ମାଟି ଇତ୍ୟାଦି ଜଳରେ ମିଶି ରହିଥିଲେ ଆମେ ତାକୁ ପୃଥକ କରିପାରିବା। ପିଲାମାନେ ମୋ ପାଇଁ ଗୋଟିଏ ପ୍ରଶ୍ନଟି ହେଉଛି ପୃଥକୀକରଣ ପ୍ରକ୍ରିୟାରେ ଅବକ୍ଷେପଣର ଉଦ୍ଦେଶ୍ୟ କଣ? ସେଥିପାଇଁ ତୁମକୁ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଏବଂ ସେଥିମଧ୍ୟରୁ କେଉଁ ଉତ୍ତରଟି ଠିକ ତୁମେ ଚିନ୍ତା କରି କହିବ। ଉତ୍ତର ଗୁଡ଼ିକ ହେଲା ଅଦ୍ରବଣୀୟ କଠିନ ପଦାର୍ଥକୁ ଛାଣିବା, ଏକ ତରଳ ପଦାର୍ଥରେ ଭାରୀ ଉପାଦାନ ଗୁଡ଼ିକୁ ସ୍ଥିର କରିବା, ଏକ ତରଳ ପଦାର୍ଥରେ କଠିନ ପଦାର୍ଥକୁ ଦ୍ରବୀଭୂତ କରିବା ଏବଂ ଜଳକୁ ବାଷ୍ପୀଭୂତ କରିବା। এই 4ଟି ଉତ୍ତର ମଧ୍ୟରୁ କେଉଁ ଉତ୍ତରଟି ସଠିକ? ଠିକ ଅଛି, କେଉଁ ଉତ୍ତରଟି ଠିକ ଭାବୁଛ? 4 ନମ୍ବର। ହଉ ଦେଖିବା 4 ନମ୍ବରରେ ଦିଆଯାଇଛି ଜଳକୁ ବାଷ୍ପୀଭୂତ କରିବା। ଏହା ଠିକ ଉତ୍ତର ନୁହେଁ। ଠିକ ଅଛି, ଆଉ ଥରେ ଭାବ। ପ୍ରଥମ ଅପସନ ହେଇପାରିବ? ଠିକ ଅଛି, ଦେଖିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଛାଣିବା। ନା, ଏହା ମଧ୍ୟ ସଠିକ ଉତ୍ତର ନୁହେଁ। ଠିକ ଅଛି, 2 ନମ୍ବର ଏବଂ 3 ନମ୍ବର ମଧ୍ୟରୁ କେଉଁ ଉତ୍ତରଟି ଠିକ ହବ? ଆଉ ଥରେ ଭାବ। ତୃତୀୟ ନମ୍ବର ଦେଖିବା ଏକ ତରଳ ପଦାର୍ଥରେ କଠିନ ପଦାର୍ଥକୁ ଦ୍ରବୀଭୂତ କରିବା। ଏହା ମଧ୍ୟ ଠିକ ଉତ୍ତର ନୁହେଁ। ତାହେଲେ ଆମର ଠିକ ଉତ୍ତରଟି କୋଉଠି? 2 ନମ୍ବର। ଏକ ତରଳ ପଦାର୍ଥରେ ଭାରୀ ଉପାଦାନ ଗୁଡ଼ିକୁ ସ୍ଥିର କରିବା ହେଉଛି ଅବକ୍ଷେପଣର ଉଦ୍ଦେଶ୍ୟ। ଭେରି ଗୁଡ୍।
ମୋ ପାଇଁ ଆଉ ଗୋଟିଏ ପ୍ରଶ୍ନ। ପାଛୁଡିବା ଓ ଉଡାଇବା ପ୍ରଣାଳୀରେ ପଦାର୍ଥ ଗୁଡ଼ିକୁ ପୃଥକ କରିବା ପଦାର୍ଥର କେଉଁ ଗୁଣ ଉପରେ ଆଧାରିତ? ତାର 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଉତ୍ତର ଗୁଡ଼ିକ ହେଲା ଦ୍ରବଣୀୟତାରେ ପାର୍ଥକ୍ୟ, ଓଜନରେ ପାର୍ଥକ୍ୟ, ରଙ୍ଗରେ ପାର୍ଥକ୍ୟ ବା ଆକୃତିରେ ପାର୍ଥକ୍ୟ। এই 4ଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ଚିନ୍ତା କରି ତୁମେମାନେ କହିବ। କେଉଁଟି ଠିକ ଉତ୍ତର ହବ ବୋଲି ଭାବୁଛ? 4 ନମ୍ବର? 4 ନମ୍ବରରେ ଅଛି ଆକୃତିରେ ପାର୍ଥକ୍ୟ। ଠିକ ଅଛି, ଦେଖିବା। ନା, ଏହା ସଠିକ ଉତ୍ତର ନୁହେଁ। ହଉ, ଆଉ ଥରେ ଟିକେ ଭାବ। 1 ନମ୍ବର ଉତ୍ତର ହବ ଦ୍ରବଣୀୟତାରେ ପାର୍ଥକ୍ୟ। ଏହା ମଧ୍ୟ ସଠିକ ଉତ୍ତର ନୁହେଁ। ତାହେଲେ 2 ନମ୍ବର ଏବଂ 3 ନମ୍ବର ମଧ୍ୟରୁ ଯେ ଗୋଟିଏ ଉତ୍ତର ହବ। ଆଉ ଟିକେ ତାକୁ ଭଲ ଭାବରେ ଚିନ୍ତା କରିକି କୁହ। 3 ନମ୍ବର ଦେଖିବା, ରଙ୍ଗରେ ପାର୍ଥକ୍ୟ। ନା, ଏହା ମଧ୍ୟ ସଠିକ ଉତ୍ତର ନୁହେଁ। ତାହେଲେ ସଠିକ ଉତ୍ତରଟି କୋଉଠି? ନା, ଓଜନରେ ପାର୍ଥକ୍ୟ। ତାମାନେ ପାଛୁଡିବା ଏବଂ ଉଡାଇବା ପ୍ରଣାଳୀରେ ପଦାର୍ଥ ଗୁଡ଼ିକୁ ପୃଥକ କରିବା ପଦାର୍ଥର ଓଜନ ପାର୍ଥକ୍ୟ ଉପରେ ସେ ଆଧାରିତ। କାହିଁକି ନା ଯେଉଁ ପଦାର୍ଥଟି ଭାରୀ ସିଏ ତଳେ ରହିଯାଏ ଏବଂ ହାଲୁକା ପଦାର୍ଥଟି ଉଡ଼ିଯାଏ। ତେଣୁ 2 ନମ୍ବର ଉତ୍ତରଟି ସଠିକ ଉତ୍ତର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭେରି ଗୁଡ୍। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।